ଉପରେ ଟିଣ ପାଲ, ଭାଙ୍ଗିଯାଇଛି ଛପର, ନଈ ପଡ଼ିଛି ଘର। ଖରାଦିନ ତ ଚଳିଯାଉଛି, ହେଲେ ବର୍ଷାଦିନେ ଶୋଚନୀୟ ହୋଇପଡ଼ିଛି ଏହି ଅବସ୍ଥା। ରାଜ୍ୟ ସରକାରଙ୍କ ମୋ ପକ୍କା ଘର ଯୋଜନାକୁ ତାତ୍ସଲ୍ୟ କରୁଛି ଏଭଳି ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଧୁନକେଡ଼ା ଗାଁର ତ୍ରିପୁରା ବଗର୍ତ୍ତୀ ଓ କୁମୁଦିନୀ ବଗର୍ତ୍ତୀଙ୍କର ପରିବାର ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ବର୍ଷା ଗଳିଲେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଥାନ୍ତି, ବାରମ୍ବାର ଗୁହାରି ପରେ ବି ଘର ଖଣ୍ଡି ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଖରା ପାନ ବର୍ଷିଲେ ଘର ଭିତରେ ସବୁ ଗଦେଇ ହେଉଛେ, ସେ ଭଙ୍ଗା ଘରେ ରହୁଛୁ ଭିଜି ଭିଜି କରି। ସରକାର ଘର ଗୋଟେ ଦେବେ ବୋଲି କେତେ ଆଶା କରିଛୁ, ଏଥର ଲୁଗଟା ମାନେ ଅନଲାଇନ୍ କରିଛନ୍ତି ଯେ ଏଇଛେ କିନ୍ତୁ ଆମରଟା ହେବାରନି, ଆମେ ହେବା ବୋଲି ଆଶା କରୁଛୁ। ବର୍ଷା କହିଲେ ବି ଏନ୍ତା ରହୁଛୁ ଭିଜି ଭୁଜା କରି, ଆର୍ କାଁ କରମୁ ଗୋଟେ, ଆମକୁ ତ ନି ଦେବାରନି, ସରକାର ଦେବେ ବୋଲି ତ ଆଶା କରୁଛୁ, ନି ପାଇବାର ହେବା ବୋଲୁଛନ୍ ଯେ ତ କେବେ ନି ହେବାର ଆଜ୍ଞା, ହେବା ବୋଲେ ତ ଆଶା ମଣିଷ ହେବା ବୋଲି ଆଶା କରୁଛୁ, କେବେ ହେବା ସରକାର ଦୟା କରିକି ଆମକୁ ଘର ଗୋଟେ ଦେବୁ, ମୋର କୁଟୁମ୍ବ ଭାସି ଯିବେ ନା। ଥରେ ଥିଲେ କେମି ନା ସେ ଗୋଟେ ଟିକେ ଗୋଟେ ଆସିକରି ସେ ବି ହେନ୍ତା ମୁଁ ଭତ୍ତା ଲେଖୁଛେ ବଇଲା, ସେ ତାର୍ନେ ବି କାଗଜ ପତର ଦେନୁ, ଆର୍ ଇ ସରପଞ୍ଚ ମାନେ ତ ନଉଛତ ନା, ଗୋଟେ ମେମ୍ବର ହେଇଥିଲା ଚାର ଇଲେକ୍ସନ୍ କଲା ଯେ ସେ ତାହାକି 400 ଦେନି ହେଲା ନା ବଇଲା, ସେ ନି ଦେଇ ଏସୁର ଗୋଟେ ହେଇଛି ୱାର୍ଡ଼ ମେମ୍ବର ଯେ ସେ ତାହି 300 ଦେଇଛେ, ସେ ବି ତାର ଦେଖା ଦର୍ଶନ ନାହିଁ 6 ମାସ ହେଲା। ସେ ଗାଁ ନେତୁ ନେଇ ଆର୍ ଭଲ ମନ୍ଦ କାଣା ବୁଝିମୁ, ୱାର୍ଡ଼ ମେମ୍ବର ଥିଲେ ଭଲ ମନ୍ଦ ଆଜି ନି ହେଲା କି ହେଲା ବୋଲିକିରି କହିବା, ସେ କାଗଜ ପତର କର୍ମି ଜଲ୍ଦି ହେବା ବଏଲା ଘାଇ 200 ଦେନି, ଆର୍ ଅନଲାଇନ୍ କର୍ମି ବଏଲା ଆର୍ ସେଟା ଘାଇ 100 ଦେନି। ରାଜ୍ୟ ସରକାରଙ୍କ ଅବହେଳା ସେତିକିରେ ସରିନି, ସେବତୀକୁ 60ରୁ ଅଧିକ ବର୍ଷ ଛୁଇଁଲାଣି, ହେଲେ ଭତ୍ତା ପାଇବାରୁ ସେ ବଞ୍ଚିତ, ଏପରିକି ଲାଞ୍ଚ ଦେବା ପରେ ବି ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଯୁଗାଲେ ବେଲେ ସେ ଆମର୍ ଲାଗି କେଁ ହେଲା ଯେ ସେ ସରକାର ନି ଯୁଗେ ଦୁସି ଯାଇ ଆମେ ପରିବାରର କେନ୍ତା ରଖମୁ, ଆର୍ ଇଟା ଚଲମୁ କୁହା ହେଇଛି ବେଲେ ତା ନା ଲିସ୍ ନେଇ ନା ସେନେ ବର୍ଷା ବର୍ଷା ଦିନେ ବହୁତ ଅସୁବିଧା, ଛୁଆ କୁଟୁମ୍ବ ରଖବାରଟା କମ୍ କଥା। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡରେ ଅଛି ଛାତ ଘର, ଏ କଥା କହିଥିଲେ ରାଜ୍ୟ ସରକାର। ହେଲେ ଏବେ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 7 ସପନ ପାଲଟିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରୁଥିବା ବେଳେ ବଡ଼ ବଡ଼ିଆ ଲୋକମାନେ ହାତେଇଛନ୍ତି, ଯାହାଫଳରେ ଗରିବ ଲୋକେ ବାଦ ପଡ଼ିଛନ୍ତି। ତେବେ ଏହି ଭଙ୍ଗା ଘରେ ଜୀବନ ବିତୁଥିବା ପରିବାରକୁ କେବେ ଆବାସ ଯୋଜନା ସାମିଲ କରିବେ ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ ଅଜିତ କୁମାର ସାହୁ, ଅର୍ଗସ ନ୍ୟୁଜ୍।